ଗୋଟେ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ତାର କାରଣ ହେଉଛି ଆମେ ଆଜକୁ ଆମର ମୌଳିକ ଅଧିକାର 8 ଡିମାଣ୍ଡ ପାଇଁ ଆମେ ରାଜରାସ୍ତାରେ ଆଜକୁ 20 ଦିନ ହେଲା ଅହରାତ୍ର ଧାରଣା ଦେଉଛୁ। ସେ ଧାରଣା ସମୟରେ 21 ତାରିଖରେ ଧାରଣା ଆରମ୍ଭ ହୋଇଛି। ଧାରଣା ସମୟରେ ଆମକୁ 3 ଥର ଡକାଗଲାଣି। ପ୍ରଥମ ଥର 21 ତାରିଖ ଦିନ ଆମକୁ ସେକ୍ରେଟେରିଏଟ୍ରେ ଆମର ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ସେକ୍ରେଟେରୀ ବସିଥିଲେ, ମାତ୍ର ତାଙ୍କର ଆମ ପ୍ରତି କୌଣସି ମାନେ ପଜିଟିଭ ରେସ୍ପନ୍ସ ନଥିଲା, କେବଳ ନାସ୍ତିବାଚକ ସବୁ କଥା ସବୁ କହିଥିଲେ। ସେଥିରେ ଆମେ ଦାବି ଗୁଡ଼ିକ ଶୁଣିଥିଲେ ଏବଂ ଦାବି ଉପରେ ଆଲୋଚନା କରିଥିଲେ, ମାତ୍ର ନିଷ୍କର୍ଷ କିଛି ବାହାରିପାରିନଥିଲା। ପୁଣି ଗତକାଲି ମହିଳା ଶିଶୁ ବିକାଶ ମନ୍ତ୍ରୀ ଆମକୁ ଡକେଇଥିଲେ ସେଠି, ଆଉ ଆମର ଜଏଣ୍ଟ ଡାଇରେକ୍ଟର, ଜଏଣ୍ଟ ସେକ୍ରେଟେରୀ, କମିଶନର ସେକ୍ରେଟେରୀ ତ ନଥିଲେ, ତ ଆସିଷ୍ଟାଣ୍ଟ ସେକ୍ରେଟେରୀ ସମସ୍ତେ ଥିଲେ। ସେଠି ବି କାଲି ଆମର 8 ଦଫା ଦାବି ଉପରେ ଆଲୋଚନା କରାଯାଇଥିଲା। ସେଠାରେ ଆମର ଉପସ୍ଥିତ ଥିଲେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପୃଥ୍ୱୀରାଜ ପଣ୍ଡା, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିନୟ କୁମାର ତ୍ରିପାଠୀ, ଶ୍ରୀଯୁକ୍ତ ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ମହନ୍ତ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ସଂଗଠନ ସମ୍ପାଦିକା ସୁଶ୍ରୀ ଅଞ୍ଜଳି ପଟେଲ, ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ସାଧାରଣ ସମ୍ପାଦିକା ଚନ୍ଦ୍ର କୁମାର ଶତପଥୀ ଏବଂ ମୁଁ ସଭାନେତ୍ରୀ ସୁମିତା ମହାପାତ୍ର ଆମେ ଉପସ୍ଥିତ ଥିଲୁ। 2 ଘଣ୍ଟା ଧରି ଚର୍ଚ୍ଚା ହୋଇଥିଲା, ସବୁ ଦାବି ଉପରେ ବହୁତ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ମନ୍ତ୍ରୀ ସବୁ ଶୁଣିଥିଲେ, ମାତ୍ର ସେ ଆମକୁ କହିଥିଲେ ଏଇ ତ ଗୋଟିଏ ବିଭାଗ ନୁହେଁ, ବହୁତ ଗୁଡ଼ିଏ ବିଭାଗ ଅଛି, ଆପଣ ପିଲାମାନଙ୍କ କଥାକୁ ଚିନ୍ତା କରନ୍ତୁ, ଛୋଟ ପିଲା ଦେଶର ଭବିଷ୍ୟତ, ତାଙ୍କ କଥା ଚିନ୍ତା କରି ଆପଣମାନେ ଉଠି ଯାଆନ୍ତୁ, ସରକାର ବିଭିନ୍ନ ବିଭାଗ ସହିତ ଆଲୋଚନା କରିକି କିଛି ନା କିଛି କରିବେ। ତ ମୁଁ କହିଲି ମ୍ୟାଡମ୍ ଆମେ 20 ଦିନ ଆଜକୁ ବସିଲୁଣି, ସରକାର କଣ ପ୍ରଥମ ଦିନ ଜାଣିପାରିନଥିଲେ କି ଯେ ଆମେ ବସିଛୁ ମାନେ ଆମ ଆନ୍ଦୋଳନ ଆମେ ଦାବି ପୂରଣ ପାଇଁ 20 ଦିନ ଯଦି ଲାଗିଗଲା ତାଙ୍କୁ ଆଲୋଚନା କରିବା ପାଇଁ, ଏପର୍ଯ୍ୟନ୍ତ 20 ଦିନ ଭିତରେ ଆପଣମାନେ ଆଲୋଚନା କରିନାହାନ୍ତି। ଆମେ ମଧ୍ୟ 30 ଜିଲ୍ଲା 314 ବ୍ଲକ ଏବଂ 56 ଅର୍ବାନ ସହିତ ଆମର ୟୁନିୟନ ଅଛି, ୟୁନିୟନ ସବୁ ୟୁନିୟନ ଷ୍ଟେଟ ସେକ୍ରେଟେରୀ ପ୍ରେସିଡେଣ୍ଟ ମାନେ ଆମେ ତାଙ୍କୁ ବି ଡାକିବୁ, ତାଙ୍କ କହିବା ଦ୍ୱାରା ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ, ପୁଣି ଆମେ ତାଙ୍କ ମିଟିଂ ନବୁ, ତାଙ୍କର ମତାମତ ନବୁ, ତାପରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ କି ଆନ୍ଦୋଳନ କଣ୍ଟିନ୍ୟୁ କରିବୁ, ଆମେ ଯେମିତି କରିବା କଥା କରିବୁ। କାଲି ଆମର ମିଟିଂ ହେଲା ରାତିରେ, 30 ଜିଲ୍ଲା 314 ବ୍ଲକରେ ଆମର ସମସ୍ତେ ଉପସ୍ଥିତ ଥିଲେ, ସେଠି ଆଲୋଚନା ହେଲା। ସମସ୍ତେ କହିଲେ ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ପୂରଣ କରିନାହାନ୍ତି ଆମେ ରାଜରାସ୍ତାରୁ ଉଠିବୁ ନାହିଁ। କାରଣ ଆପଣଙ୍କୁ କହି ରଖେ, ଗତ December 6, 2021 ଆମେ ଆନ୍ଦୋଳନ କରିଥିଲୁ, ସେ ଆନ୍ଦୋଳନ ଆମେ ବି ମଧ୍ୟ ଲମ୍ବା ଆନ୍ଦୋଳନ ଚଲେଇବା ଉଦ୍ଦେଶ୍ୟ ଥିଲୁ, ମାତ୍ର ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାର୍ଚ୍ଚ ମାସ ସୁଦ୍ଧା ଆମେ ଆପଣଙ୍କର ଦାବି ପୂରଣ କରିବୁ। ମାର୍ଚ୍ଚ ମାସ ପରଠାରୁ ଆମେ ସରକାରଙ୍କୁ ବହୁତ ଗୁଡ଼ିଏ ଚିଠି ଦେଇଥିଲୁ, ପାଖାପାଖି 100 ଚିଠି ଦେଇଥିଲେ ବି ଆମ ଚିଠି କୌଣସି ରେସ୍ପଣ୍ଡ ନଥିଲା, ଉତ୍ତର ନଥିଲା, ଯାହାଫଳରେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇଲୁ ଏବଂ ଆଜି 20 ଦିନରେ ପହଞ୍ଚିଛି। ତ ଥରେ ତ ଆମେ ଏମିତି ବହୁତ ଥର ସରକାର ଆମକୁ ଠକେଇଛନ୍ତି। ୟାର ବହୁତ ପୂର୍ବରୁ 2017 ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିଥିଲୁ, ନିଜେ ମୁଖ୍ୟମନ୍ତ୍ରୀ ପଚାରିଥିଲେ, ସେତେବେଳେ ଆମର ମହିଳା ଶିଶୁ ବିକାଶ ସେକ୍ରେଟେରୀ ଥିଲେ ମିଷ୍ଟ୍ରେସ୍ ଚିତ୍ରା ଅରୁଙ୍ଗ, ତାଙ୍କୁ ପଚାରିଲେ ଏମାନଙ୍କ ଦରମା କେତେ, ସେ କହିଲେ 4,000, ବୋଲେ 8-10 ହଜାର ବଢା ଦେବ, ଆମେ ଖୁସି ହେଇକି ଆସିଥିଲୁ, 2-3 ଥର ରିପିଟ୍ କରି କହିଥିଲେ, ଖୁସି ହେଇକି ଆମେ ଆସିଥିଲୁ ଯେ 8-10 ହଜାର ଆମ ଦରମା ହେଇଯିବ, ସେତେବେଳେ ଆମ 4,000 ଦରମା ଥିଲା, ମାତ୍ର ବାହାରେ ଆସିକି ଆମେ ଦେଖିଲୁ ଡିକ୍ଲାର ହେଇଛି ନ୍ୟୁଜରେ ଦେଇଛି ମାତ୍ର 2,000। ତେଣୁ ଆମର ଆଉ ବିଶ୍ୱାସ ନାହିଁ, ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି ଆମେ ରାଜରାସ୍ତାରୁ ଉଠିବ ନାହିଁ, ଏ ଆମର ସଂକଳ୍ପ।